ଆଜି ଆମ ପାଖରେ ଗୋଟେ ବହୁତ ମଜାଦାର ଜିନିଷ ଅଛି। କଣ ସେଇଟା? ଏଟା ହେଉଛି ପୁରୀର ଦକ୍ଷିଣ ମୂର୍ତ୍ତି ମଠର ବାଳବୋଧ କାର୍ଯ୍ୟକ୍ରମ ପାଇଁ ଲେଖାଯାଇଥିବା ଗୋଟେ ଛୋଟ ପୁସ୍ତକ। ଆଚ୍ଛା, ନା ତାର ଦି ଫାଉଣ୍ଡେସନ, ମାନେ ଆମେ ଓଡ଼ିଆରେ କହିପାରିବା ମୂଳଦୁଆ। ବହୁତ ବଢିଆ। ଆଉ ଏହାର ଲେଖକ ହେଉଛନ୍ତି ସ୍ୱାମୀ ପ୍ରାଣବାନନ୍ଦ ପୁରୀ। ଏ ବହିଟାର ମୂଳ ଉଦ୍ଦେଶ୍ୟ ହେଲା ଆମ ପୁରୁଣା କାହାଣୀ ଆଉ ଆଜିକାଲିର ଉଦାହରଣକୁ ମିଶେଇକି ପିଲାମାନଙ୍କ ମନରେ ମୂଲ୍ୟବୋଧର ଏକ ମୂଳଦୁଆ ତିଆରି କରିବା କି ନା? ଏକଦମ ସେଇଆ। ମୁଁ ଏହି ବହିଟା ଦେଖିଛି। ଏଥିରେ ଯାହା ସବୁଠୁ ବିଶେଷ କଥା ତାହା ହେଉଛି ଏହାର ଶୈଳୀ। କ'ଣ? ନା, ଆଜିକାଲି ପିଲାଙ୍କୁ ଶୁଖିଲା ଉପଦେଶ ଦେଲେ ସେମାନେ ଶୁଣନ୍ତିନି। ଟିକେ ବି ନୁହେଁ। କିନ୍ତୁ ସ୍ୱାମୀଜୀ ଏଠି ବହୁତ ବୁଦ୍ଧିର କାମ କରିଛନ୍ତି। ବଡ଼ ବଡ଼ ଦାର୍ଶନିକ କଥାକୁ ସେ ସରଳ ଗପ, ଉପମା ଆଉ ଛୋଟ ଛୋଟ କାମ ମାଧ୍ୟମରେ ବୁଝେଇଛନ୍ତି। ଯାହାକ ପିଲାମାନେ ସହଜରେ ବୁଝିପାରିବେ। ହଁ, ଆଉ ନିଜେ ଜୀବନରେ ଲଗାଇ ପାରିବେ। ଠିକ୍। ତେବେ ଆଜି ଆମର ଲକ୍ଷ୍ୟ ହେଉଛି ଏହି ମୂଳଦୁଆର ଯେଉଁ 4ଟି ମୁଖ୍ୟ ଖୁଣ୍ଟ ବା ସ୍ତମ୍ଭ ଅଛି ତାକୁ ଭଲ ଭାବରେ ବୁଝିବା। ସେଗୁଡ଼ିକ ହେଲା ବିନୟ, ସତ୍ୟ, ପରୋପକାର ଏବଂ କୃତଜ୍ଞତା। ଚାଲନ୍ତୁ ଦେଖିବା ଏହି ପୁରୁଣା ଜ୍ଞାନ ଆଜିର ଦୁନିଆରେ କେତେ କାମରେ ଆସିବ। ତେବେ ପ୍ରଥମ ସ୍ତମ୍ଭ ହେଉଛି ବିନୟ। ଆଉ ପୁସ୍ତକର ଆରମ୍ଭରେ ଏକ ବହୁତ ସୁନ୍ଦର ଗୋଟେ ଉପମା ଦିଆଯାଇଛି। ସେ ଆମ୍ବ ଗଛର ନା? ହଁ, ଏକ୍ଜାକ୍ଟଲି। ଗୋଟେ ଆମ୍ବ ଗଛ ଯେଉଁଥିରେ ପ୍ରଚୁର ଫଳ ଫଳିଛି, ତାର ଡାଳ ସବୁବେଳେ ମାଟି ଆଡ଼କୁ ନଇଁକି ଥାଏ। କିନ୍ତୁ ଫଳ ନଥିବା ଗଛ ପୁରା ସିଧା ଗର୍ବରେ ଛିଡ଼ା ହୋଇଥାଏ। ଆଉ ଏଇ କଥାକୁ ବୁଝାଇବା ପାଇଁ ସେହି ପ୍ରସିଦ୍ଧ ସଂସ୍କୃତ ଶ୍ଲୋକଟି ଅଛି, ନମନ୍ତି ଫଳିନୋ ବୃକ୍ଷାଃ ନମନ୍ତି ଗୁଣିନୋ ଜନାଃ। ଶୁଷ୍କ କାଷ୍ଠଶ୍ଚ ମୂର୍ଖଶ୍ଚ ନ ନମନ୍ତି କଦାଚନ। ମାନେ ଶୁଖିଲା କାଠ ଆଉ ମୂର୍ଖ ଲୋକ କେବେ ନୁଅନ୍ତିନି, ବରଂ ଭାଙ୍ଗିଯାଆନ୍ତି। ହଁ, ଏଠି ଗୋଟେ ବଡ଼ କଥା ଲୁଚି ରହିଛି। ଆମେ ସାଧାରଣତଃ ଭାବୁ ଯେ ନଇବା ମାନେ ଦୁର୍ବଳ ହେବା। ଠିକ୍। କିନ୍ତୁ ଲେଖକ ଏଠି ଉଲ୍ଟା କଥା କହୁଛନ୍ତି। ବିନୟ ଦୁର୍ବଳତାର ନୁହେଁ, ବରଂ ଭିତରେ ଥିବା ପରିପୂର୍ଣ୍ଣତା ଆଉ ଶକ୍ତିର ପ୍ରତୀକ। ଆମ୍ବ ଗଛଟି ଦୁର୍ବଳ ବୋଲି ନୁହେଁ। ନା, ତା ଆଖରେ ଦୁନିଆକୁ ଦେବା ପାଇଁ ମିଠା ଫଳ ଅଛି ବୋଲି ସେ ନଇଛି। ଆପଣ ଦେଖିବେ, ଯେତେବେଳେ ବଡ଼ ଝଡ଼ ଆସେ, ସେଇ ଗର୍ବୀ ଶୁଖିଲା କାଠଟା ହିଁ ମଡ଼ମଡ଼ ହୋଇ ଭାଙ୍ଗିପଡ଼େ। କିନ୍ତୁ ଯେଉଁ ଗଛ ନଇବା ଜାଣିଛି ସେ ବଞ୍ଚିଯାଏ। ତେଣୁ ବିନୟ ହେଉଛି ଏକ ପ୍ରକାରର ନମନୀୟତା, ଯାହା ଆମକୁ କଠିନ ପରିସ୍ଥିତିରେ ଭାଙ୍ଗିଯିବାରୁ ବଞ୍ଚାଏ। ଆଉ ଏହି ବିନୟର ଶକ୍ତିକୁ ଆହୁରି ଭଲ ଭାବରେ ବୁଝାଇବା ପାଇଁ ଗଣେଶ ଏବଂ କାର୍ତ୍ତିକେୟଙ୍କର ସେହି ପ୍ରସିଦ୍ଧ ଜ୍ଞାନଫଳ କାହାଣୀଟି ବି ଏଥିରେ ଅଛି। ହଁ, ଦିନେ ନାରଦ ଗୋଟିଏ ଜ୍ଞାନଫଳ ଆଣି ଶିବ ପାର୍ବତୀଙ୍କୁ ଦେଲେ, କିନ୍ତୁ ସର୍ତ୍ତ ଥିଲା ତାକୁ ଭାଗ କରାଯାଇପାରିବନି। ତେଣୁ ପ୍ରତିଯୋଗିତା ହେଲା। ଯିଏ ସମଗ୍ର ବ୍ରହ୍ମାଣ୍ଡକୁ 3 ଥର ବୁଲି ପ୍ରଥମେ ଫେରିବ, ସେ ଫଳ ପାଇବ। ଆଉ ଏହା ଶୁଣିବା ମାତ୍ରେ କାର୍ତ୍ତିକେୟ ତ ନିଜ ମୟୂରରେ ବସି ବିଜୁଳି ବେଗରେ ବାହାରିଗଲେ। ଆଉ ଗଣେଶ କିନ୍ତୁ ସେଇଠି ଛିଡ଼ା ହୋଇ ରହିଲେ। ସେ ଜାଣିଥିଲେ ଯେ ଶାରୀରିକ ଗତିରେ ସେ ଭାଇଙ୍କୁ ହରାଇ ପାରିବେନି। ତେଣୁ ସେ ବୁଦ୍ଧି ଖଟାଇଲେ। ହଁ, ସେ ନିଜ ପିତାମାତା ଶିବ ଓ ପାର୍ବତୀଙ୍କ ଚାରିପଟେ 3 ଥର ବୁଲିପଡ଼ି କହିଲେ, ମୋ ପାଇଁ ତ ମୋ ପିତାମାତା ହିଁ ସାରା ସୃଷ୍ଟି। ଶାସ୍ତ୍ର କହେ ସେମାନେ ହିଁ ସମସ୍ତ ତୀର୍ଥର ଉତ୍ସ। ଏକ୍ଜାକ୍ଟଲି। ଏହା କେବଳ ଚତୁରତା ନଥିଲା, ଏହା ଥିଲା ଗଭୀର ଜ୍ଞାନ ଏବଂ ବିନୟର ପ୍ରତୀକ। ଏଇଥିପାଇଁ ତ ତୈତ୍ତିରୀୟ ଉପନିଷଦରେ କୁହାଯାଇଛି, ମାତୃଦେବୋ ଭବ ପିତୃଦେବୋ ଭବ। ଆଚାର୍ଯ୍ୟ ଦେବୋ ଭବ। ଏହାର ଅର୍ଥ କେବଳ ମା ବାପାଙ୍କୁ ପୂଜା କରିବା ନୁହେଁ, ବରଂ ଏହା ବୁଝିବା ଯେ ଈଶ୍ୱର ସେମାନଙ୍କ ମାଧ୍ୟମରେ ହିଁ ଆମର ଲାଳନ ପାଳନ କରନ୍ତି। କିନ୍ତୁ ଏସବୁ ତ ବଡ଼ ବଡ଼ କଥା। ପିଲାମାନେ ଏହାକୁ ପ୍ରତିଦିନ ଜୀବନରେ କେମିତି ପ୍ରୟୋଗ କରିବେ? ହଁ, ସେଇଟା ବହୁତ ଜରୁରୀ। ସେଥିପାଇଁ ଲେଖକ 3ଟି ବ୍ୟବହାରିକ ପରାମର୍ଶ ଦେଇଛନ୍ତି। ପ୍ରଥମଟି ହେଲା ସକାଳର ଆଶୀର୍ବାଦ। ମାନେ ପ୍ରତିଦିନ ସକାଳୁ ଉଠି ମା ବାପାଙ୍କ ପାଦ ଛୁଇଁବା। ଏକଦମ। ଦ୍ୱିତୀୟଟି ହେଲା ଆଗ ଶୁଣିବା ନିୟମ। ଯେତେବେଳେ କୌଣସି ବଡ଼ ଲୋକ କଥା ହେଉଛନ୍ତି, ହାତରୁ ମୋବାଇଲ ତଳେ ରଖି ତାଙ୍କ ଆଖିକୁ ଦେଖି କଥା ଶୁଣିବା। ଏଟା ଆଜିକାଲି ବହୁତ ଦରକାରୀ। ଆଉ ତୃତୀୟ, ମୃଦୁଭାଷୀ ହେବା। ମାନେ ଅସହମତ ହେଲେ ବି ପାଟି ନକରି ଧୀର ସ୍ୱରରେ ନିଜ ଯୁକ୍ତି ରଖିବା। ଛୋଟ ଛୋଟ ଅଭ୍ୟାସ, କିନ୍ତୁ ପ୍ରଭାବ ବହୁତ ବଡ଼। ତେବେ ବିନୟ ଯଦି ମୂଳଦ୍ୱାରର ମାଟି ହେଲା, ତାହେଲେ ଦ୍ୱିତୀୟ ସ୍ତମ୍ଭ ହେଉଛି ସତ୍ୟ। ଆଉ ଏହାକୁ ବୁଝାଇବା ପାଇଁ ସିଂହ ଆଉ ମେଣ୍ଢାର ଉପମା ଦିଆଯାଇଛି। ଯିଏ ମିଛ କୁହେ ସେ ମେଣ୍ଢା ଭଳି ସବୁବେଳେ ଡରି ଡରି ବଞ୍ଚେ। କେତେବେଳେ ତାର ମିଛ ଧରା ପଡ଼ିଯିବ ବୋଲି। କିନ୍ତୁ ଯିଏ ସତ କୁହେ ସେ ସିଂହ ଭଳି ନିର୍ଭୀକ ହୋଇ ବୁଲେ। ତାର କିଛି ଲୁଚାଇବାର ନଥାଏ,
ତେଣୁ ଡରିବାର ବି କିଛି ନଥାଏ। ଏହା ହିଁ ତ ସତ୍ୟମେବ ଜୟତେର ପ୍ରକୃତ ଅର୍ଥ। ଆଉ ଏଇ ନିର୍ଭୀକ ସତ୍ୟର ସବୁଠୁ ବଡ଼ ଉଦାହରଣ ହେଉଛି ସତ୍ୟକାମ ଜବାଳାଙ୍କ କାହାଣୀ। ବହୁତ ଶକ୍ତିଶାଳୀ କାହାଣୀ। ସତ୍ୟକାମ ଯେତେବେଳେ ଋଷି ଗୌତମଙ୍କ ପାଖକୁ ଜ୍ଞାନ ପାଇବା ପାଇଁ ଗଲେ, ତାଙ୍କୁ ନିଜ ବାପାଙ୍କ ନାଁ ଆଉ ଗୋତ୍ର ପଚରାଗଲା। ହଁ, ଯାହା ସେତେବେଳେ ନିୟମ ଥିଲା। ସେ ଘରକୁ ଯାଇ ମା ଜବାଳାଙ୍କୁ ପଚାରିଲେ। ତାଙ୍କ ମା ଏକ କଠୋର ସତ୍ୟ କହିଲେ। ସେ କହିଲେ, ପୁଅ, ମୁଁ ଯୌବନରେ ବହୁତ ଘରେ ସେବିକା କାମ କରି ତୋତେ ପାଳିଛି। ତୋ ବାପା କିଏ ମୁଁ ନିଜେ ବି ଜାଣେନି। ଆଉ ଏଇଠି ଗୋଟେ କଥା ମନକୁ ଆସୁଛି, ଆଜିକାଲିର ଦୁନିଆରେ ଏମିତି ଏକ ସତ୍ୟ ଶୁଣିଲା ପରେ କ'ଣ ହୋଇଥାନ୍ତା, କିନ୍ତୁ ସତ୍ୟକାମ ଟିକିଏ ବି ନ ଡରି ସେହି କଥାକୁ ଋଷି ଗୌତମଙ୍କ ଆଗରେ ଯେମିତି ଅଛି ସେମିତି କହିଦେଲେ। ତାପରେ ଋଷିଙ୍କ ପ୍ରତିକ୍ରିୟା କ'ଣ ଥିଲା? ତାଙ୍କ ପ୍ରତିକ୍ରିୟା ହିଁ ଏ କାହାଣୀର ପ୍ରାଣ। ସେ ରାଗିବା ବଦଳରେ ସତ୍ୟକାମଙ୍କୁ କୁଣ୍ଢାଇ ପକାଇ କହିଲେ, କ'ଣ କହିଲେ? କେବଳ ଜଣେ ପ୍ରକୃତ ବ୍ରାହ୍ମଣ ହିଁ ଏମିତି ଏକ ସତ୍ୟକୁ ଏତେ ସାହସର ସହ କହିପାରେ। ତୋର ପରିଚୟ ତୋର ଜନ୍ମରୁ ନୁହେଁ, ତୋର ସଚଟପଣିଆରୁ ଆସୁଛି। ବାଃ! ମାନେ ଚରିତ୍ର ଆମ କୁଳ ବା ପରିବାରର ନୁହେଁ, ଆମ କର୍ମ ଓ ସତ୍ୟନିଷ୍ଠାର ତିଆରି ହୁଏ। ଏକଦମ। ଆଉ ପୁସ୍ତକରେ ଯୋଉ ଛୋଟ ମିଛର ଫାନ୍ଦ ବିଷୟରେ କୁହାଯାଇଛି, ସେଇଟା ବହୁତ ପ୍ରାକ୍ଟିକାଲ। ହଁ, ସେଇ ଫୁଲଦାନୀ ଭାଙ୍ଗିବାର ଉଦାହରଣଟା। ହଁ, ଭାବନ୍ତୁ, ଫୁଲଦାନୀ ଭାଙ୍ଗିଗଲା। ଏବେ ଦୁଇଟି ରାସ୍ତା ଅଛି। ପ୍ରଥମଟି ମେଣ୍ଢାର ରାସ୍ତା, ମିଛ କହିଦେବା, ମୁଁ ଭାଙ୍ଗିନି, ଯାହା ଆମକୁ କିଛି ସମୟ ପାଇଁ ଗାଳିରୁ ବଞ୍ଚାଇ ଦେଇପାରେ। କିନ୍ତୁ ମନ ଭିତରେ ଏକ ସ୍ଥାୟୀ ଭୟ ଓ ଚାପ ସୃଷ୍ଟି କରେ। ଆଉ ଦ୍ୱିତୀୟଟି ହେଉଛି ସିଂହର ରାସ୍ତା, ସତ କହି ଭୁଲ ମାନିନେବା। ହୁଏତ ଟିକେ ଗାଳି ମିଳିବ, କିନ୍ତୁ ମନରୁ ବୋଝ ଓହ୍ଲାଇଯିବ। ଅବିଶ୍ୱାସ ବଢ଼ିବ। ମିଛ କହିବା ମାନେ ମସ୍ତିଷ୍କରେ ଦୁଇଟା ବ୍ୟାକ୍ଗ୍ରାଉଣ୍ଡ ଆପ୍ ସବୁବେଳେ ଚାଲୁ ରଖିବା ପରି। ଗୋଟେ ଆପ୍ ସତକୁ ଲୁଚାଉଥାଏ, ଆଉ ଆପ୍ଟା ମିଛ କାହାଣୀକୁ ମନେ ପକାଉଥାଏ। ଏହା ଆମର ମେଣ୍ଟାଲ ର୍ୟାମ୍ ଆଉ ବ୍ୟାଟେରୀ ଦୁଇଟା ଯାକ ଖାଇଯାଏ। ଆଉ ସତ କହିବା ମାନେ ସେ ଆପ୍‌ଗୁଡ଼ିକୁ ବନ୍ଦ କରିଦେବା। ହଁ, ଯାହାକୁ ଆମେ ଚିତ୍ତଶୁଦ୍ଧି କହୁ। ଏହା ପରେ ଆସୁଛ ତୃତୀୟ ସ୍ତମ୍ଭ, ଯାହାକୁ ଲେଖକ କହିଛନ୍ତି ସୁବର୍ଣ୍ଣ ହୃଦୟ ବା ପରୋପକାର। ବହୁତ ସୁନ୍ଦର ନା? ଆଉ ଏହାର ଆରମ୍ଭ ପ୍ରକୃତିର ଏକ ବଢ଼ିଆ ଉଦାହରଣରୁ ହୋଇଛି। ଯେମିତି ନଦୀ କେବେ ନିଜ ପାଇଁ ପାଣି ପିଏନି, ଗଛ ନିଜ ଫଳ ଖାଏନି, ଆଉ ସୂର୍ଯ୍ୟ ନିଜ ପାଇଁ ଆଲୋକ ଦିଏନି। ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ହିଁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆପଣ ଭାବନ୍ତୁ, ଋଷି ବ୍ୟାସ 18ଟି ବିଶାଳ ପୁରାଣ ଲେଖିଲେ। ଶେଷରେ ଯେତେବେଳେ ତାଙ୍କୁ ଶେଷବର ସାର କ'ଣ ବୋଲି ପଚରାଗଲା, ସେ ମାତ୍ର ଗୋଟିଏ ଶ୍ଲୋକରେ ଉତ୍ତର ଦେଲେ। କ'ଣ ଥିଲା ସେଇଟା? ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ମାନେ ଏତେ ବଡ଼ ବଡ଼ ଗ୍ରନ୍ଥର ସାର କେବଳ ଦୁଇଟି କଥା, ଅନ୍ୟର ଭଲ କରିବା ହିଁ ସବୁଠୁ ବଡ଼ ପୁଣ୍ୟ, ଆଉ ଅନ୍ୟକୁ କଷ୍ଟ ଦେବା ହିଁ ସବୁଠୁ ବଡ଼ ପାପ। ବାସ୍ ଏତିକି। ଧର୍ମର ଏହାଠାରୁ ସରଳ ଆଉ ଶକ୍ତିଶାଳୀ ସଂଜ୍ଞା ଆଉ କିଛି ହୋଇପାରିବନି। ଆଉ ଏହି ପୁଣ୍ୟର ସବୁଠୁ ବଡ଼ ଉଦାହରଣ ରାଜା ରନ୍ତିଦେବଙ୍କ କାହାଣୀରେ ମିଳେ। ହଁ, ତାଙ୍କ କାହାଣୀ ତ ଅବିଶ୍ୱାସଣୀୟ। 48 ଦିନ ଉପବାସ ପରେ ଯେତେବେଳେ ତାଙ୍କୁ ଖାଇବାକୁ କିଛି ଖାଦ୍ୟ ଆଉ ପିଇବାକୁ ପାଣି ମିଳିଲା, ସେ ଖାଇବାକୁ ବସିବା ବେଳେ ଜଣକ ପରେ ଜଣେ ଭୋକିଲା ଅତିଥି ଆସିଲେ, ଆଉ ସେ ସବୁକିଛି ଦାନ କରିଦେଲେ। ଶେଷରେ ମାତ୍ର ଗୋଟିଏ ପାତ୍ର ପାଣି ବଞ୍ଚିଥିଲା। ସେତେବେଳେ ଜଣେ ଚଣ୍ଡାଳ ନିଜ ଶୋଷିଲା କୁକୁରମାନଙ୍କ ସହ ଆସି ପାଣି ମାଗିଲେ, ଆଉ ରାଜା ସେହି ପାଣିତକ ବି ସେମାନଙ୍କୁ ଦେଇଦେଲେ। ଏହା କେବଳ ଦାନ ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ଆତ୍ମବିଲୟ। ହଁ, ସେତେବେଳେ ରାଜା ଯେଉଁ ପ୍ରାର୍ଥନା କରିଥିଲେ ତାହା ଅଦ୍ଭୁତ। ସେ କହିଥିଲେ, ମୋତେ ରାଜ୍ୟ, ସ୍ୱର୍ଗ କି ମୋକ୍ଷ କିଛି ଦରକାର ନାହିଁ। ମୁଁ କେବଳ ସବୁ ପ୍ରାଣୀଙ୍କ ଭିତରେ ରହି ସେମାନଙ୍କର ଦୁଃଖ ଭୋଗିବାକୁ ଚାହେଁ, ଯାହାଫଳରେ ସେମାନେ ଯନ୍ତ୍ରଣାରୁ ମୁକ୍ତ ହୋଇପାରିବେ। ଏହି କଥା ଆମକୁ ମହମବତୀର ପ୍ରଭାବ ଉପମାଟି ମନେ ପକାଇଦିଏ। ଯେତେବେଳେ ଆପଣ ଗୋଟିଏ ଜଳୁଥିବା ମହମବତୀରେ ଆଉ ଗୋଟିଏ ମହମବତୀ ଜଳାନ୍ତି, ପ୍ରଥମ ମହମବତୀର ଆଲୋକ କମେନି, ବରଂ ସେହି ଜାଗାରେ ଆଲୋକ ଦ୍ୱିଗୁଣ ହୋଇଯାଏ। ସେମିତି ଦୟା ଆଉ ସାହାଯ୍ୟ ବାଣ୍ଟିଲେ ନିଜର ଖୁସି କମେନି, ବଢ଼ିଯାଏ। ସେଇଟା ଗୋଟେ ବହୁତ ବଡ଼ କଥା। ଏଠି ପୁସ୍ତକରେ ଦାନ ଆଉ ସେବା ଭିତରେ ଥିବା ଫରକ ବିଷୟରେ ବି କୁହାଯାଇଛି। ଏ ଦୁଇଟା କ'ଣ ଅଲଗା? ହଁ, ବହୁତ ବଡ଼ ଫରକ। ଦାନରେ କେତେବେଳେ କେମିତି ଦେଉଥିବା ଲୋକର ଅହଙ୍କାର ଥାଇପାରେ ଯେ ମୁଁ ଦେଉଛି, କିନ୍ତୁ ସେବାରେ ସେବା କରୁଥିବା ଲୋକ ନିଜେ କୃତଜ୍ଞ ଅନୁଭବ କରେ। ଏକଦମ, କାରଣ ତାକୁ ସେବା କରିବାର ସୁଯୋଗ ମିଳିଛି। ରାଜା ରନ୍ତିଦେବ ଦାନ କରୁନଥିଲେ, ସେ ସେବା କରୁଥିଲେ। ବହୁତ ଭଲ ଲାଗିଲା।
ଲେଖକ ଏହାକୁ ମ୍ୟାଜିକ୍ ଲେନ୍ସ ବା ଯାଦୁକରୀ ଚଷମାର ଉପମା ଦେଇ ବୁଝାଇଛନ୍ତି। ଆଚ୍ଛା। ଭାବନ୍ତୁ, ଆମ ପାଖରେ ଦୁଇ ପ୍ରକାର ଚଷମା ଅଛି। ଗୋଟିଏ ଧୂସର ରଙ୍ଗର, ଯାହାକୁ ପିନ୍ଧିଲେ କେବଳ ଜୀବନର ଅଭାବ, ଦୁଃଖ ଆଉ କଣ ସବୁ ନାହିଁ ସେଇଆ ଦିଶେ। ଆଉ ଗୋଟିଏ ସୁନେଲି ରଙ୍ଗର? ହଁ, ଯାହାକୁ ପିନ୍ଧିଲେ ଆମ ପାଖରେ କଣ ସବୁ ଭଲ ଜିନିଷ ଅଛି ସେସବୁ ସୁନ୍ଦର ଭାବେ ଦେଖାଯାଏ। ଏହି ସୁନେଲି ଚଷମା ହିଁ ହେଉଛି କୃତଜ୍ଞତା। ବାଃ, ବହୁତ ବଢ଼ିଆ ଉପମା। ଆଉ ଏହାର ବିପରୀତ ହେଉଛି କୃତଘ୍ନ, ମାନେ ଅକୃତଜ୍ଞତା। ମହାଭାରତରେ ଏହା ବିଷୟରେ ଏକ ବହୁତ କଠୋର ଚେତାବନୀ ଦିଆଯାଇଛି। କଣ କୁହାଯାଇଛି? କୁହାଯାଇଛି ଯେ ବଡ଼ ବଡ଼ ପାପ ପାଇଁ ବି ପ୍ରାୟଶ୍ଚିତ ଅଛି, କିନ୍ତୁ ଅକୃତଜ୍ଞ ବ୍ୟକ୍ତି ପାଇଁ କୌଣସି ପ୍ରାୟଶ୍ଚିତ ନାହିଁ। କାହିଁକି? କାରଣ ଜଣେ ଅକୃତଜ୍ଞ ବ୍ୟକ୍ତି ଗୋଟେ ଭଙ୍ଗା ବାଲ୍ଟି ପରି। ତା ଉପରେ ଆପଣ ଯେତେ ସ୍ନେହ, ଭଲ ପାଇବା ଢାଳିଲେ ବି ସବୁ ବୋହିଯିବ। ସେ ସବୁବେଳେ ଖାଲି ହିଁ ରହିବ। ଆଉ ଅଭିଯୋଗ କରି ଚାଲିଥିବ। ହଁ, ଗୁଣ୍ଡୁଚି ମୂଷାର କାହାଣୀଟା ଆମେ ସମସ୍ତେ ପିଲାଦିନରୁ ଶୁଣିଛୁ, କିନ୍ତୁ ଏହାକୁ କୃତଜ୍ଞତାର ଦୃଷ୍ଟିକୋଣରୁ ମୁଁ କେବେ ଭାବିନଥିଲି। ହଁ, ଯେତେବେଳେ ବଡ଼ ବଡ଼ ବାନରମାନେ ପାହାଡ଼ ଉଠାଇ ସେତୁବନ୍ଧ ତିଆରି କରୁଥିଲେ, ଗୋଟେ ଛୋଟ ଗୁଣ୍ଡୁଚି ମୂଷା ପାଣିରେ ଓଦା ହୋଇ ବାଲିରେ ଗଡ଼ି ସେହି ବାଲିକୁ ପଥର ଖାଙ୍କରେ ଝାଡ଼ୁଥିଲା। ତାର ଛୋଟ ପ୍ରୟାସ। ଜଣେ ବାନର ତାକୁ ଉପହାସ କଲା, କିନ୍ତୁ ରାମଚନ୍ଦ୍ର ତାକୁ ଉଠାଇ କହିଲେ ଯେ ପ୍ରୟାସ ଛୋଟ ହଉ କି ବଡ଼ ହଉ, ମହତ୍ତ୍ୱପୂର୍ଣ୍ଣ ହେଉଛି ନିଷ୍ଠା। ଆଉ ଏହା କହି ରାମ ତା ପିଠିରେ ସ୍ନେହରେ ନିଜର 3 ଆଙ୍ଗୁଠି ବୁଲାଇଦେଲେ। ମାନେ ରାମଚନ୍ଦ୍ର ନିଜେ ସେଇ ଛୋଟ ପ୍ରୟାସ ପାଇଁ କୃତଜ୍ଞ ଥିଲେ। ଏଇଟା ପୁରା କନସେପ୍ଟକୁ ବଦଳାଇ ଦେଉଛି। ଏକଦମ। ଆଉ ଏହି ଶିକ୍ଷା ଆମ ଦୈନନ୍ଦିନ ଜୀବନ ପାଇଁ ବହୁତ ଜରୁରୀ। ଧରନ୍ତୁ, ରାତିରେ ଖାଇବାକୁ ବସିଛନ୍ତି। ଗୋଟିଏ ମନ ହେଉଛି ଅଭିଯୋଗ ବାକ୍ସ, ଯିଏ କହିବ ଆଜି ଲୁଣ କମ୍ ହେଇଛି, କାଲି ତରକାରୀ ଭଲ ହେଇନଥିଲା। ହଁ, ଆଉ ଅନ୍ୟ ମନଟି ହେଉଛି ଖୁସି ହୃଦୟ, ଯିଏ ଭାବିବ ବାଃ, ମୋ ପାଇଁ କିଏ ଏତେ କଷ୍ଟ କରି ରାନ୍ଧିଛନ୍ତି, ମୋତେ ଖାଇବାକୁ ମିଳୁଛି, ଏଥିପାଇଁ ମୁଁ ଧନ୍ୟ। ଆମ ସଂସ୍କୃତିରେ ଥିବା 3ଟି ଋଣର ଧାରଣା ବି ତ ଏଇ କୃତଜ୍ଞତା ଉପରେ ଆଧାରିତ। ନିଶ୍ଚୟ, ଦେବଋଣ, ପିତୃଋଣ ଆଉ ଋଷି ଋଣ, ଏଗୁଡ଼ିକ ଏକ ପ୍ରକାରର କସ୍ମିକ୍ ଇନଭଏସ୍। କୃତଜ୍ଞତା ହିଁ ସେ ବିଲ୍ ପୈଠ କରିବାର ପ୍ରଥମ କିସ୍ତି। ଆଉ ଏହି କୃତଜ୍ଞତାକୁ ଅଭ୍ୟାସରେ ପରିଣତ କରିବା ପାଇଁ ପୁସ୍ତକରେ 3ଟି ଛୋଟ ଛୋଟ ଉପାୟ ଦିଆଯାଇଛି। ପ୍ରଥମ, ଭୋଜନ ପ୍ରାର୍ଥନା। ଖାଇବା ପୂର୍ବରୁ ଚାଷୀ, ଡ୍ରାଇଭର ଆଉ ଯିଏ ରାନ୍ଧିଛନ୍ତି ସମସ୍ତଙ୍କୁ ମନେ ମନେ ଧନ୍ୟବାଦ ଦେବା। ଦ୍ୱିତୀୟ, କୃତଜ୍ଞତା ଡାଏରୀ। ରାତିରେ ଶୋଇବା ପୂର୍ବରୁ ସେହି ଦିନ ଘଟିଥିବା 3ଟି ଭଲ କଥା ଲେଖିବା। ଆଉ ତୃତୀୟ ଚ୍ୟାଲେଞ୍ଜଟା ମୋତେ ବହୁତ ମଜା ଲାଗିଲା, ନୋ କମ୍ପ୍ଲେନ୍ ଚ୍ୟାଲେଞ୍ଜ। ମାନେ 24 ଘଣ୍ଟା ପାଇଁ କୌଣସି ବିଷୟରେ କମ୍ପ୍ଲେନ୍ ନ କରିବା। ହଁ, ଏହା କରିବାକୁ ଚେଷ୍ଟା କଲେ ଯାଇ ଜଣାପଡ଼ିବ ଆମେ ଦିନ ଭିତରେ କେତେ ଛୋଟ ଛୋଟ କଥାରେ ଅଭିଯୋଗ କରୁ। ତେବେ ଆଜିର ଏହି ଆଲୋଚନାରୁ ଆମେ ଏକ ସ୍ପଷ୍ଟ ଚିତ୍ର ପାଇଲେ। ହଁ, ସ୍ୱାମୀ ପ୍ରାଣବାନନ୍ଦଙ୍କ ପୁସ୍ତକ ଅନୁସାରେ ଏକ ମଜବୁତ ଚରିତ୍ରର ମୂଳଦ୍ୱାର ଏହି 4ଟି ସ୍ତମ୍ଭ ଉପରେ ତିଆରି। ବିନୟ, ଯାହା ଆମକୁ ଶିଖିବା ପାଇଁ ପ୍ରସ୍ତୁତ କରେ। ସତ୍ୟ, ଯାହା ଆମକୁ ନିର୍ଭୀକ କରେ। ପରୋପକାର, ଯାହା ଆମ ଜୀବନକୁ ଉଦ୍ଦେଶ୍ୟ ଦିଏ। ଏବଂ କୃତଜ୍ଞତା, ଯାହା ଆମକୁ ଖୁସି ଦିଏ। ବହୁତ ସୁନ୍ଦର ଭାବରେ ସାରାଂଶ କରାଯାଇଛି। ନିଶ୍ଚିତ ଭାବରେ ବାଳବୋଧ କାର୍ଯ୍ୟକ୍ରମର ଏହି ଦୃଷ୍ଟିକୋଣ ବହୁତ ଗଭୀର। ଏହା କେବଳ ଧାର୍ମିକ ଶିକ୍ଷା ନୁହେଁ, ବରଂ ଏକ ସୁଖୀ, ସନ୍ତୁଳିତ ଏବଂ ନୈତିକ ଜୀବନ ବଞ୍ଚିବାର ଏକ ବ୍ୟବହାରିକ ମାର୍ଗଦର୍ଶିକା। ଠିକ୍, ପୁସ୍ତକର ଶେଷରେ ଲେଖକ ଏକ ସୁନ୍ଦର ତୁଳନା କରିଛନ୍ତି। ସେ କହିଛନ୍ତି, ଜୀବନରେ ଆମର ଦକ୍ଷତା, ଡିଗ୍ରୀ, ଟଙ୍କା ପଇସା ସବୁ ଗାଡ଼ିର ଇଞ୍ଜିନ୍ ପରି, ଯାହା ଆମକୁ ଗତି ଦିଏ। କିନ୍ତୁ ଆମ ଚରିତ୍ର ହେଉଛି ଗାଡ଼ିର ଷ୍ଟିୟରିଂ ହ୍ୱିଲ୍। ବିନା ଷ୍ଟିୟରିଂରେ ଦୁନିଆର ସବୁଠୁ ଶକ୍ତିଶାଳୀ ଇଞ୍ଜିନ୍ ଥିବା ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେବ। ଏହି ପୁସ୍ତକ ଇଞ୍ଜିନ୍ର ଶକ୍ତି ବଢ଼ାଇବା ଅପେକ୍ଷା ଷ୍ଟିୟରିଂ ହ୍ୱିଲ୍କୁ ଠିକ୍ ଭାବେ ଧରିବା ଶିଖାଉଛି। ଏକଦମ। ଏହା ଏକ ବହୁତ ଶକ୍ତିଶାଳୀ ବିଚାର। ଶ୍ରୋତାଙ୍କ ପାଇଁ ଶେଷରେ ଏକ ଚିନ୍ତା ଛାଡ଼ିଯିବାକୁ ଚାହୁଁଛି। ହଁ, ନିଶ୍ଚୟ। ଏହି ପୁସ୍ତକ ଆଧୁନିକ ପିଲାମାନଙ୍କୁ ଶିଖାଇବା ପାଇଁ ଆମ ପ୍ରାଚୀନ କାହାଣୀର କିପରି ସୁନ୍ଦର ବ୍ୟବହାର କରୁଛି ତାହା ଆମେ ଦେଖିଲେ। ଟିକେ ଭାବିବାର କଥା ଯେ ଆମ ନିଜ ପରିବାର ବା ସଂସ୍କୃତିର ଏପରି କେଉଁ ପୁରୁଣା କାହାଣୀ ବା ଜ୍ଞାନ ଅଛି ଯାହା ଆମ ଚରିତ୍ରକୁ ଗଢ଼ିବାରେ ସାହାଯ୍ୟ କରିଛି। ଆଉ ଏହି ପୁସ୍ତକ ପରି ଏକ ସରଳ, ଆଧୁନିକ ଏବଂ ମଜାଦାର ଉପାୟରେ ସେହି ଜ୍ଞାନକୁ ଆମେ ଆମ ପରବର୍ତ୍ତୀ ପିଢ଼ି ପାଖରେ କିପରି ପହଞ୍ଚାଇ ପାରିବା।